हाय फ्रेंड नमस्कार जय जगन्नाथ आशा करছি ଆପଣ ମାନେ ଭଲରେ ଥିବେ ଆମେ ବି ଭଲରେ ଅଛୁ। ଚାଲନ୍ତୁ ଦେଖିବା ଘରେ ଆଜି କଣ ଖାଇବା ହଉଛି। ଧନ କଣ ହଉଛି ଆସୁନା ଭୋକ କଲାଣି ଖାଇବାକୁ ଦବ। ହଁ ଜଲ୍ଦି ଆସ। ବର୍ଷା ବି ଲାଗି ରହିଛି ଏପଟେ ଦେଖନ୍ତୁ ଗୁଗୁଲୁ ତା ମା ଆସିଗଲେ। ଆଜି କଣ ଖାଇବା? ସାଙ୍ଗମାନେ ଦୋକାନ ଯାଇଥିଲି ଚୁଡ଼ା କଦଳୀ ନେଇ ଆସିଛି। ଆଜି ଚୁଡ଼ା କଦଳୀ ଖିଆ ହବ। ତ କାଲି 4ଟା 5ଟା ବେଳେ ଆମର ସାନକୁ ଚାଲିଗଲେ। ସେଥିପାଇଁ ଘରେ ଚୁଡ଼ା କଦଳୀ ଖାଇବାକୁ ପଡୁଛି କାହିଁକି ନା ଟିକତ ହେଲା ବେଳକୁ ଯାଇକି 4ଟା 5ଟା ବାଜିଯିବ। କାଲି ତ ଆପଣ ମାନେ ଜାଣିଛନ୍ତି 10ଟା ସରି ଜାଣିଛନ୍ତି 3ଟା ଖଣ୍ଡ ବେଳୁ ତ ବର୍ଷା ଆରମ୍ଭ ହେଇଯାଇଛି। ରାତି ସାରା ବର୍ଷା ରାତି 9:30 ଖଣ୍ଡ ବେଳେ ଆସିଲେ କଟକରୁ ଡେଟ୍ କରିଥିଲେ। 9:30 ଖଣ୍ଡ ବେଳେ ଆସିଲେ। ତ କାମ ସରୁ ସରୁ ରାତି 11:30 ଖଣ୍ଡେ ହେଇଗଲା ବର୍ଷାରେ ପୁରା ସମସ୍ତେ ଓଦା। ଆପଣ ମାନେ ସେ ବୋଧେ ଦେଖେଇ ପାରିଲେନି। ପୁରା ସମସ୍ତେ ଓଦା ହେଇକିନି ଦୋକାନକୁ ଯାଇଥିଲୁ କାମ ସାରିକି ଆସିଲୁ। ଆସି ଖାଇ ପିଇକି ଆମର ଯୋଉ ଖାଇବା ହୁଏ ଚୁଡ଼ା କଦଳୀ ହେଇଥିଲା ତୋର ଅଲଗା କିଛି ହେଇପାରିନଥିଲା ବର୍ଷାରେ ଆସିକି ଚୁଡ଼ା କଦଳୀ ଖାଇକି ଆସିକି ଘରେ ପହଞ୍ଚୁ ପହଞ୍ଚୁ 1 1:30 ହେଇଗଲା। ସମସ୍ତଙ୍କୁ ବି ଥଣ୍ଡା ଧରି ନେଇଛି। ବହୁତ ଜୋରେ ବର୍ଷା ହେଇଛି ନା? ତମେ ତ ଦେଖୁଥିବେ କାଲିଠୁ ବର୍ଷା ଲାଗି ରହିଛି ରାତି ସାରା ବର୍ଷା ହଉଛି। ସବୁ ବାହାରେ ପଡିଛି ଦେଖୁନୁ ଘର ଭିତରେ ସବୁ ଓଦା ପଟା ହେଇକି ପଡିଛି। ଶୁଖା ହେଇଛି ସବୁ। ଏପଟେ ଦେଖନ୍ତୁ ସବୁ କପଡା ଲତା ସବୁ ଶୁଖା ହେଇଛି ଘରେ। ଗୁଗୁଲୁ କଦଳୀ ବସି ଖାଉଛି କାଲି ରାତିରୁ ସିଏ ବି ଖାଇ ନଥିଲା। ମନା କରୁଥିଲୁ ଯାଆନି ବୋଲି ସେ ଯିବାକୁ ଗଲା ଯାହା ବି ହେଲେ ଯିବାକୁ ପଡିବ। ଗୁଗୁଲୁ ଏତେ ଖାଆନି ଥଣ୍ଡା ଧରିବ। ଥଣ୍ଡା ଧରିଛି କାଲି ରାତିରେ ଓଦା ହେଇଛେ ଫେରେ ଥଣ୍ଡା ଧରିବ। କାଲି ନଈରେ ବି ବହୁତ ପାଣି ଗାଧେଇଲା ବେଳେ ଡରି ଡରି ସମସ୍ତେ ଗାଧେଇଛନ୍ତି। କୁମ୍ଭୀର ପାଇଁ। ବନ୍ୟା ଜୋର ପୁଣି ହେଇଯାଇଛି ଏବେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଦେଖନ୍ତୁ ବର୍ଷା ହଉଛି। ଏପଟେ ସବୁ ବିଲରେ ପାଣି ଲାଗି ଯାଇଛି। ସବୁଆଡେ ପାଣି ବିଲରେ ସବୁଆଡେ ପାଣି ଲାଗି ଜଲଦି ଧୋଇଦିଅ ଖାଇବା ଭୋକ ଲାଗିଲାଣି। ରଖ ତାକୁ ରଖ ନା ରଖ। 3ଟା ଖାଇଲେଣି ନା ଥଣ୍ଡାରେ କାଶ ହବ କଫ ଫପ ଲାଗି ତ ଫେରେ ହଇରାଣ ହବ। କାଲି ରାତିରେ କିନ୍ତୁ ବହୁତ ହଇରାଣ ହେଇଛି ରାତିରେ ଦେହ ହାତ ଥରୁଥାଏ। ଶମଶାନକୁ ଗଲାବେଳୁ ସେଠି ପାଣି ଆଣ୍ଠିଏ ଲଖା ପାଣି ଅଣ୍ଟେ ଲଖା ପାଣିରେ ପଶିକି ଯାଇଛି। ଚାଲନ୍ତୁ ଦେଖିବା। ଶୁଖିଲା କୋଉଠୁ ଗାତ ଖୋଳା ହେଲା ବେଳେ ପାଣି ବାହାରିଲା। ଚିନି ଅଳ୍ପ ଦିଅ ଦେଖ 3ଟା କଦଳୀ ଖାଇସାରିଲେଣି। ଦେଖନ୍ତୁ ଚୁଡା କଦଳୀ ଏବେ
ଚକୁଡ଼ା ଚାଲିଛି। ଚୁଡ଼ା କଦଳୀ ଖିଆ ହବ। ପୁଣି ଯାଇ 4ଟା 5ଟା ବେଳକୁ ଯାଇକିନି ଯିବାକୁ ପଡ଼ିବ ଖାଇବା ପାଇଁ। 4ଟା ଭିତରେ କରିଦେବେ ନା, କାହିଁକିନା 5ଟା ପରେ ଆଉ ଖାଆନ୍ତିନି। ରୋଷେଇ ପୁଣି ଖାଇଦବ। 3ଟା କେତେବେଳେ ଭାଇ ଫୋନ୍ କଲେ ନା କେତେବେଳେ? ଆଉ ସେ ଜଣେଇଥିବେ, ଯାହାକୁ ଜଣେଇଲେ ତ ଗୁଗୁଲ ଆସ ଏଠିକି। ଗୁଗୁଲୁ କି ଖେଳ ଚାଲିଛି? ଖାଇଦିଅ। ବାବା ଖାଉଛନ୍ତି, ଖାଇଦିଅ। ମାନେ ତାକୁ ଖୁଆଇଦିଅ। ଜମା ଖାଇନି, ଖାଲି କଦଳୀ ଖାଇଛି। କଦଳୀ ଖାଉଛି, ଥଣ୍ଡା ଧରିବ। କାଲି ନଈରେ ଆମେ ଯାଇକି ବୁଡିକି ଆଇଛୁ। ଯୋଉ ଡର ଲାଗୁଥିଲା। ତମ ଯୋଉ ସେଇ ଯୋଉ ଇଏ ଆଡକୁ କୁମ୍ଭୀର ପଳେଇ ଆସିଥିବ। ବସି ଯାଇଥିଲି ବା। ଛୋଟବେଳେ ଦେଖିଥିଲି କୁମ୍ଭୀର ପଶିଯାଇଛି। ଜାଣିଥିବେ ବଢି ପାଣି ହେଇଛି, କୁମ୍ଭୀର ସବୁ ଏବେ ପାଖରେ ସବୁ ରହୁଛନ୍ତି ନା। ବଢି ପାଣି ହେଇଛି, ପାଖକୁ ସବୁ ପଳେଇ ଆସୁନଥିବେ। କୂଳରେ ରହିବେ, ଆପଣ ମଝିରେ ହଁ। କାଲି ଗୁଗୁଲି ପୁରା କାନ୍ଦେ। ଛାଡ ଓହ୍ଲେଇବି, ଗାଧେଇବି। ଆଜି ଗାଧେଇବ ଗୁଗୁଲି। କାଲି ପୁରା ମୋ ଝିଅ ଗାଧେଇବା ପାଇଁ ରାତିରେ ଡରିଲା। ଗଲାନି ଟୋଟାଲ ଆଉ। ତାକୁ ଜବରଦସ୍ତ କରିକି ନେଇକି ଗାଧେଇଦେନି। ସେଠୁ କାହିଁ ଯାଇଥିଲା? ପୁରୁଷ ହେଲେ ବୋଲି ଖାଲ ଆମେ ଜାଣିଛୁ ଆମ ନଈଟା କଣ। ତମେ ଜାଣିଲେ ବି ତମେ 5 ଆଙ୍ଗୁଳି ସମାନ ଅଛି। ଯେତେ ଜାଣିଲେ ବି ଯୋଉ ଜାଗାରେ ଚାହିଁଥିବ ସବୁବେଳେ କାରବାର କରୁଥିବ, କିନ୍ତୁ ସେଇ ଜାଗାରୁ ହିଁ ମଣିଷକୁ ନେଇଯିବ। ମୁଁ ଯା ଛୋଟବେଳେ ଯା ଆମ ଏଇ ନଈକି ଯାଏ ଗାଧେଇବା ପାଇଁ। ଆଉ କୁମ୍ଭୀର କଥା ଶୁଣିଲା ବେଳକୁ ମୁଁ ଆଉ କେବେ ଯାଇନି ଡରିକି। ସବୁଆଡେ ତ କୁମ୍ଭୀର ହେଇଗଲାଣି ଆଉ ଛାଡ ନା। ଲୁଗାପଟା ସବୁ ଖରା ହବ ନାଇଁ ଆଉ 2 ଦିନ ଖଣ୍ଡ ବୋଧେ। ବର୍ଷା ହବ ଏମିତି ଲାଗିକି ରହିବ, ଆଉ ଖରା ହବନି। ପୁଣି ଏଇଖିଣା ସିଝା ଖାଇ ଖାଇ ହାଲତ ଖରାପ ହେଇଯିବ ନା। ଖାଲି ଆଳୁ ଚଟଣି, ଆଳୁ ସିଝା, ସବୁ ସିଝା ସିଝି ଖାଇବ ଘରେ। ଖାଲି ଜିରା ଗୁଣ୍ଡ କରିଦେଇକି ଛିଞ୍ଚା ହବ ନା। ସିଝା ହବ, ଜିରା ଗୁଣ୍ଡ କରିକି ଛିଞ୍ଚା ହବ। 9 ଦିନ ଯାଙ୍କ। ନାନୀ ହେରିକା 2-3 ଦିନ ନାନୀ ଆସିଥାନ୍ତେ ରାକ୍ଷୀ ବାନ୍ଧିବା ପାଇଁ। ଆଜି ଆସିଥାନ୍ତେ ନା। ଆଜି ଆଇଥାନ୍ତେ, ଦେଖିଲା ବେଳକୁ ଦେଖି ଶୁଣିଲେ ଆମର ଅଣସୁଧିଆ ହେଇଗଲା ଆଉ ଆସିବେନି। ବ୍ୟାଗ ଫ୍ୟାଗ ସବୁ ପ୍ୟାକିଂ କରିଦେଇଥିଲେ ଆସିବେ ବୋଲି। ମନ ଦୁଃଖ କରିଦେଲେ ଆଉ ଶୁଣି ପକେଇଲେ। ପୁଣି କୋଉଦିନ ଆସିବେ। ଗୁଗୁଲି ଆଜି କହୁଛି ଆଉ ଆଜି କି ତରକାରୀ ହବ। କଣ ହବ ଗୁଗୁଲି? ଆଜି ଚିକେନ ହବ ଖାଇ। ଚିକେନ ଖାଇବା ଆଜି। ଆଜି ଆଳୁ ସିଝା। ହେଲା ଗୁଗୁଲି, ଗୁଗୁ। ନହେଲେ ସୋୟାବିନ ବଢି ଦେଇକି ଦେଇଦବ ସେୟାକୁ ଚିକେନ ନା। ଜାଣିପାରୁନି। ମୋର ତ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି କାଲି ରାତିରେ ଯୋଉ ଓଦା ହେଇକି। ଡ୍ୟୁଟି ଯାଇଥିଲି, ଡ୍ୟୁଟିରେ ସେଠି ଓଦା ହେଇକି ଅଲୋଡ ହେଇଥିଲା। ଫେର ଆସି ଡ୍ୟୁଟିରୁ ଗାଡି ନେଇକି ଆସିଲା ବେଳେ ସେଠି ଫେର ବାଟରେ ଓଦା ହେଇକି ପୁରା ଆସିଲି। ଗାଁରେ ଛଣ ନଥିଲା, ଏଠୁ ଛଣ ନେଇ ଯିବାକୁ ପଡିଲା।
7 ବିଡ଼ା ଖଣ୍ଡେ ଛଣ ନେଇ ଗୋଟେ ନଈ ବଳିବା ପାଇଁ ନେଇଗଲୁ। ପୁରା ଦିନ ମାନ ରାତିଟା ଓଦା, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ଇଏ ଅବଶ୍ୟ ଓଦା, ତମେ ଅବଶ୍ୟ ଏତେ ଓଦା ହେଇନା ନା, ତମେ ଘରେ ଥିଲ ଯାହା ଗାଧେଇଲ ଯାଇକି ଓଦା। ତଥାପି ଦିହ ହାତ ପୁରା ଦରଜ ହେଇଯାଇଛି। ଆମେ ତ ଓଦା ହେଇଗଲୁ ବାହାରେ ଆଉ। ବାହାରେ ଓଦା ହେଇଗଲ କିନ୍ତୁ ତଥାପି ମୋ ଦିହ ହାତ ପୁରା ଦରଜ। ଖେଳୁଛି ସଜାଡି ପାରୁନି ଘର। ତମ ଆଇଡିଆ ନଗଉନା କେମିତି ତିଆରି ହଇ? ଆଇଡିଆ ଲଗେଇଲେ ସିନା ହବ। ହବ। ତମେ ପଳେଇଲ ମାମୁଁ ଘରକୁ ପଳଉନ। ନା ନା ତମେ ସିଏ ଯାଇ ଯିବନି ତମେ ନା ଚେନ୍ ଛିଣ୍ଡି ଯିବ। ଚେନ୍ ଟା ବା। ପ୍ଲେଟରେ ପୁରେଇକି ନେଇ ଆସ ଏଇଠି ଖେଳିବା। ଦେଖିଆ 10 ଦିନ ଡ୍ୟୁଟି ଛୁଟି। ନ ଭାତ ଖାଇଲେ ତ ଡ୍ୟୁଟି କରିବାକୁ ପଡିବନି, ଯିବାକୁ ମନା କରିବେ ମାଲିକ। ଛୁଟି ରହିବ। କଣ କରାଯିବ ଟେନସନ୍। ଭାଙ୍ଗି ଯାଇଛି ନା ପଡିକି ଭାଙ୍ଗି ଯାଇଛି। ହଁ ପଡିକି ଭାଙ୍ଗି ଯାଇଛି। ବଗ ଗେଣ୍ଡାଳିଆ ମାଛ ଖାଇବେ ନା କିଏ ଖାଇବ? ଗେଣ୍ଡାଳିଆ ଧଳା ଧଳା ଗେଣ୍ଡାଳିଆ ଦେଖାଯାଉଛି ନା, ପାଣି ସବୁ ନାଗିଗଲା ମାଛ ଉଠିବେନି ସବୁ ଉପରକୁ। ହଁ କେତେ ବଡଟା ଦେଖ, କେତେ ବଡ ଗେଣ୍ଡାଳିଆ ଦେଖ। କଣ୍ଟା ଦେଖୁ ଖାଉଛନ୍ତି, ଗେଣ୍ଡା ଖାଉଛନ୍ତି। ଗେଣ୍ଡା ମାଛ ନୁହଁ। ନମସ୍କାର ସାଙ୍ଗମାନେ, ଏବେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆମ ଚ୍ୟାନେଲ ଭଲ ଲାଗିଥିଲେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ।